ହୋଇସାରିଛି WTC ଫାଇନାଲ ମ୍ୟାଚ୍। ଏହି ପାଞ୍ଚ ଖେଳାଳି ଭାରତକୁ ଜିତାଇବେ ଫାଇନାଲ। ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଦେଲେ ଚେତାବନୀ। ଆରମ୍ଭ ହୋଇସାରିଛି ଭାରତ ଅଷ୍ଟ୍ରେଲିଆ ମହାସମର। ବିଶ୍ୱର ସର୍ବଶ୍ରେଷ୍ଠ ଟେଷ୍ଟ ଟିମ୍ ହେବା ପାଇଁ ଲଢ଼ିବେ ଦୁଇ ଶକ୍ତିଶାଳୀ ଦଳ। ତେବେ ଏହା ପୂର୍ବରୁ ଅଷ୍ଟ୍ରେଲିଆକୁ ଚକମା ଦେବା ପାଇଁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ଏହା ସହିତ ଦଳକୁ ଚାମ୍ପିୟନ କରିବା ପାଇଁ ଭାରତର ଷ୍ଟାର ଖେଳାଳିମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ତେବେ ବିଶ୍ୱ ବିଜେତା ହେବା ପାଇଁ ଦଳର ପାଞ୍ଚ ଜଣ ଖେଳାଳିଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ। ଏହି ଖେଳାଳିମାନଙ୍କ ପ୍ରଦର୍ଶନ ଭାରତକୁ ଫାଇନାଲ ଜିତାଇବାରେ ଖୁବ୍ ସାହାଯ୍ୟ କରିପାରିବ ବୋଲି ଆଶା କରାଯାଉଛି। ତେଣୁ ଏହି ପାଞ୍ଚ ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ପଞ୍ଚୁ ପାଣ୍ଡବ ଭଳି କୁହାଯାଉଛି। ଶୁଭମନଙ୍କ ସୁପ୍ରିମ୍ ଫର୍ମ। ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ପୂର୍ବରୁ ଆଇପିଏଲ୍ରେ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମନ ଗିଲ୍। ସିଜିନ୍ରେ ତିନୋଟି ଶତକ ସହିତ ସେ ଅରେଞ୍ଜ କ୍ୟାପ୍ ମଧ୍ୟ ହାସଲ କରିଛନ୍ତି। ତେଣୁ ଗିଲ୍ଙ୍କର ଏହି ଫର୍ମ ଆଜିର ମ୍ୟାଚ୍ରେ ତାଙ୍କ ସ୍ଥାନକୁ ଆହୁରି ସୁଦୃଢ଼ କରିଦେଇଛି। ଅଷ୍ଟ୍ରେଲିଆ ପାଇଁ ଶୁଭମନ ବିପଦ ହୋଇପାରନ୍ତି। ବିରାଟ କୋହଲିଙ୍କ କମ୍ବ୍ୟାକ୍। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ବର୍ତ୍ତମାନ ଦମଦାର ଫର୍ମରେ ରହିଛନ୍ତି। ଆଇପିଏଲ୍ରେ ସେ ମଧ୍ୟ ଦୁଇଟି ଶତକ ହାସଲ କରିଛନ୍ତି। ଦୀର୍ଘ ଦିନରୁ ଖରାପ ଫର୍ମକୁ ନେଇ ଚିନ୍ତାରେ ଥିବା ବିରାଟ ଏବେ ନିଜ ପୁରୁଣା ରୂପରେ କମ୍ବ୍ୟାକ୍ କରିସାରିଛନ୍ତି। ମହମ୍ମଦ ସାମିଙ୍କ ଲୟ। ଆଇପିଏଲ୍ 2023ରେ ପର୍ପଲ୍ କ୍ୟାପ୍ ଜିତିବା ସହ ଦମଦାର ଲୟରେ ଅଛନ୍ତି। ତେବେ ସାମି ଟେଷ୍ଟ ବୋଲିଂରେ ଆହୁରି ଘାତକ ହୋଇପାରନ୍ତି ବୋଲି ପୂର୍ବର ଅନେକ ଥର ପ୍ରମାଣ କରିସାରିଛନ୍ତି। ତେଣୁ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଭଳି ଫାଇନାଲ ମ୍ୟାଚ୍ରେ ସେ ମଧ୍ୟ ଦଳର ବ୍ରହ୍ମାସ୍ତ୍ର ପାଲଟିବେ। ମହମ୍ମଦ ସିରାଜଙ୍କ ଦମଦାର ବୋଲିଂ ଭାରତ ପାଇଁ ଆଉ ଏକ ମୁଖ୍ୟ ଅସ୍ତ୍ର ହୋଇପାରନ୍ତି ଦଳର ଷ୍ଟାର ବୋଲର ମହମ୍ମଦ ସିରାଜ। 2023 ମସିହାରେ ସିରାଜ 14ଟି ମ୍ୟାଚ୍ ଖେଳି 23ଟି ୱିକେଟ୍ ହାସଲ କରିଛନ୍ତି। ତେଣୁ ସେହି ଲୟକୁ ଜାରି ରଖିବା ପାଇଁ ଚେଷ୍ଟା କରିବେ। ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କ ଯୋଡ଼ି ଅଷ୍ଟ୍ରେଲିଆ ପାଇଁ ଖତରନାକ ସାବ୍ୟସ୍ତ ହୋଇପାରେ। ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା। ଭାରତୀୟ ଦଳର ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା ମଧ୍ୟ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଆଉ ଜଣେ ଶ୍ରେଷ୍ଠ ଖେଳାଳି ହୋଇପାରନ୍ତି। ସବୁଠାରୁ ଅଭିଜ୍ଞ ଏବଂ ଟେଷ୍ଟ ପାଇଁ ସ୍ପେଶାଲିଷ୍ଟ ଭାବରେ ପରିଚିତ ପୂଜାରାଙ୍କ ବ୍ୟାଟ୍ରୁ ମଧ୍ୟ ରନ୍ ଖୋଜିବ ରୋହିତ ସେନା।